ଧର ଧର ଚା ଧର। ଆଖିଟା କମ ପାଇଁ ନା ଡେଉଁଛି କିଏ ଜାଣି ସଫଳ। ଧର ଧର ଭାଇଲା ଧର ଧର। ଆହା ଆଇଲି ରେ ବାପା ଦେ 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 ବେଗ ଦେ ଆ ଭିତର ଭିତର। ହଁ ଏଇଟା ପାଇଁ ଆଖିଟା ଡେଉଁଥିଲା ପୁରା। अजय सब राइट ना ମୁଣ୍ଡିଆ ମାରିବା ଶିଖେ ନାହାନ୍ତି ତମ ଘରେ? ଆମ ଘରେ ଇଣ୍ଡିଆ କରୁଛନ୍ତି କୁଲ ସବୁ। ହଉ ଯା ମୋ ଭାଇ ପାଇଁ କୋଲ୍ଡ ଡ୍ରିଙ୍କ ଟିକେ ଧରି ଆସ ଖରା ରହିଛି ମୋ ପିଲାଟା। କି ଯୋଉ ଫ୍ରିଜ ରେ ଲେମ୍ବୁ ଅଛି ସେଟା ପଣା କରିଦେଲେ ହବନି? ନାଇଁ ସେଟା ଯିବ ଏ ଭାଇର ଦେହରେ। लंबा पुना पी थंडा टी ପଣା ପଣା କିଛି ନାହିଁ ଥଣ୍ଡା ଟିକେ ଆଣ। ଆଉ ବୋଉ କେମିତି ଅଛି ରେ? बो कथा कहो ना खाली जेतल देखे खाली संतुला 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 जे को ना जाई सडी आनी दिके ହେଇ ଶୁଣଚା କଣ ଆଇଁଷ ଟିକେ ଆଣ ପିଲାଟା ଖାଇବ କହୁଛି। ଅଣ୍ଡା ଟିକେ ଆଣୁଛି ଅମଲେଟ କରି ଦେଇଦିଅ। अंडा अब अंडा खाइले माखी देउची मोर ଚିକେନ चिकन खाइले भी कुंडिया कुंडिया हेउची मोर କଣ ଖାଉ ରେ ବାପା କହ। मटन टी आन दो ମଟନ ଟିକେ ଆଣିଦିଅ କେଜି ଟିକେ ଆଣିଦିଅ ବିରିୟାନୀ ଟିକେ କରିଦେ ମଟନ ତରକାରୀ ଟିକେ କରିଦେ।